ମନେ ହୁଏ ଆମେ ବାପାଙ୍କୁ ଖୁବ୍ ଭଲ ଭାବରେ ଚିହ୍ନିଛୁ ଜାଣିଛୁ, କିନ୍ତୁ ବେଳେବେଳେ ନିଜ ଉପରେ ବି ସନ୍ଦେହ ହୁଏ। ସତରେ କ'ଣ ଆମେ ବାପାଙ୍କୁ ଜାଣିଛୁ ଆଉ ଚିହ୍ନିଛୁ? କିନ୍ତୁ କେବେ ଚଗଲାମି କରିଦେଲେ, କେବେ କିଛି ଭୁଲ କରିଦେଲେ ବିରକ୍ତ ନିଶ୍ଚୟ ହୁଅନ୍ତି। ନିଜର ସାର୍ଟ ଫାଟିଗଲେ ଆମେମାନେ ଜାଣିବା ଠାରୁ ଲୁଚେଇ ସିଲେଇ କରିବା ପାଇଁ ମାଆଙ୍କୁ ଦେଇ ଦିଅନ୍ତି। ନିଜର ଛିଣ୍ଡା ଚପଲ ଲୁଚେଇ ରଖନ୍ତି, କିନ୍ତୁ ଦରମା ପାଇଲେ ପିଲାଙ୍କ ପାଇଁ ନୂଆ ଜାମା ନୂଆ ଜୋତା ନେଇ ଆସନ୍ତି। ଅଫିସରୁ ଫେରିଲେ ମାଆଙ୍କୁ ନାଲି ଚାହା ତିଆରି କରିବାକୁ କୁହନ୍ତି। ମା' ଯଦି କୁହେ କ୍ଷୀର ଅଛି, ନାଲି ଚାହା କାହିଁକି ପିଇବ? ବାପା କୁହନ୍ତି ଥାଉ, ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କୁ ଦେଇଦେବ। ସବୁବେଳେ ସେଇ ଲୋକଟି ଯେତିକି ଚିହ୍ନା ତା'ଠାରୁ ଅଧିକ ଅଚିହ୍ନା ହୋଇପଡ଼େ। ଯେମିତି ଜଣାଶୁଣା ଲାଗେ, ତା'ଠାରୁ ଅଧିକ ଅଜଣା ରହିଯାଏ। ବାପା ସତେ ଯେମିତି ଅଛତା। ଛତାଟିଏ ନିଜେ ବର୍ଷାର ସବୁ ମାଡ଼ ସହିଯାଏ, ପାଣିରେ ଓଦା ସରସର ହୋଇଯାଏ, କିନ୍ତୁ ତା' ତଳେ ଠିଆ ହୋଇଥିବା ମଣିଷମାନଙ୍କ ଉପରେ ପାଣି ଟୋପାଏ ପଡ଼ିବାକୁ ଦିଏନି। ସେମିତି ଘୋଡ଼ାଇ ରଖିଥାଏ, କିନ୍ତୁ କେବେ କିଛି ଅଭିଯୋଗ କରେନା। ସେମିତି ବାପା ଆମର ସବୁ ଦୁଃଖ ସୁଖ ସହି ପିଲାମାନଙ୍କୁ ଭଲ ଖାଇବା, ପିନ୍ଧିବା ଆଉ ରହିବା ପାଇଁ ସବୁ ପରିଶ୍ରମ କରନ୍ତି। ସବୁ କିଛି ପିଲାମାନଙ୍କୁ ଦିଅନ୍ତି, କିନ୍ତୁ ନିଜେ ଚିରା ଫଟା ଖାଇବା ପିଇବା ସବୁ ତାଙ୍କର